ପ୍ରଶ୍ନ 1 ଆନ୍ତର୍ଜାତୀୟ ଅହିଂସା ଦିବସ କେଉଁ ଦିନ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋବର 2 ତାରିଖ। ପ୍ରଶ୍ନ 2 ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଥୁରାମ ଗଡ଼ସେ। ପ୍ରଶ୍ନ 3 ଗାନ୍ଧୀଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁତଲି ବାଇ। ପ୍ରଶ୍ନ 4 ଗାନ୍ଧୀ ଇରେନ୍ ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1931 ମସିହା। ପ୍ରଶ୍ନ 5 ଜନ୍ ରସ୍କିଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକ ଗାନ୍ଧୀଜୀଙ୍କ ଅର୍ଥନୈତିକ ଚିନ୍ତାଧାରାକୁ ଗଭୀର ଭାବରେ ପ୍ରଭାବିତ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନ୍ ଟୁ ଦିସ୍ ଲାଷ୍ଟ। ପ୍ରଶ୍ନ 6 କେଉଁ ଘଟଣା ଗାନ୍ଧୀଙ୍କୁ ଅସହଯୋଗ ଆନ୍ଦୋଳନ ବନ୍ଦ କରିବାକୁ ବାଧ୍ୟ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୌରୀ ଚୌରା ଘଟଣା। ପ୍ରଶ୍ନ 7 ଗାନ୍ଧୀଙ୍କ ହିନ୍ଦ୍ ସ୍ୱରାଜ ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟୀ। ପ୍ରଶ୍ନ 8 ଗାନ୍ଧୀଙ୍କୁ ଟ୍ରେନ୍ରୁ ଫିଙ୍ଗି ଦେଇଥିବା ରେଳ ଷ୍ଟେସନର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଟର୍ସ ମାରିଜବର୍ଗ। ପ୍ରଶ୍ନ 9 ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ତାରିଖ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାନୁଆରୀ 30, 1948 ମସିହା। ପ୍ରଶ୍ନ 10 ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ ଜାତିର ପିତା କିଏ ଡାକିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ 11 1894 ମସିହାରେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେଉଁ ସଂଗଠନ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଟାଲ ଭାରତୀୟ କଂଗ୍ରେସ। ପ୍ରଶ୍ନ 12 ଗାନ୍ଧୀଜୀ ଲଣ୍ଡନରେ କେଉଁ ଗୋଲଟେବୁଲ ସମ୍ମିଳନୀରେ ଯୋଗ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ ଗୋଲଟେବୁଲ ବୈଠକ। ପ୍ରଶ୍ନ 13 ଗାନ୍ଧୀଜୀ ସତ୍ୟାଗ୍ରହ ଶବ୍ଦର ଅର୍ଥକୁ କିପରି ଭାବେ ବ୍ୟବହାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୋଲ୍ଡିଂ ଅନ୍ ଟୁ ଟ୍ରୁଥ୍। ପ୍ରଶ୍ନ 14 ସିଭିଲ୍ ଡିସ୍ଓବିଡିଏନ୍ସ ଉପରେ କେଉଁ ଆମେରିକୀୟ ଲେଖକଙ୍କ ପ୍ରବନ୍ଧ ଗାନ୍ଧୀଜୀଙ୍କୁ ପ୍ରଭାବିତ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେନରୀ ଡେଭିଡ୍ ଥୋରୋ। ପ୍ରଶ୍ନ 15 ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1920 ମସିହା। ପ୍ରଶ୍ନ 16 ଓଡ଼ିଶାର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପ୍ରଶ୍ନ 17 ହାତୀର ଶରୀରର କେଉଁ ଅଂଶ ପାଣି ଶୋଷିବା ପାଇଁ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁଣ୍ଢ। ପ୍ରଶ୍ନ 18 ଏସୀୟ ହାତୀର ବୈଜ୍ଞାନିକ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଲିଫାସ୍ ମ୍ୟାକ୍ସିମସ୍। ପ୍ରଶ୍ନ 19 କେଉଁ ଦେଶ ହାତୀକୁ ଜାତୀୟ ଐତିହ୍ୟ ପ୍ରାଣୀ ଭାବରେ ଘୋଷଣା କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ 20 ଜଣେ ବୟସ୍କ ଆଫ୍ରିକୀୟ ହାତୀର ଓଜନ କେତେ ହୋଇପାରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7000 କିଲୋଗ୍ରାମ ପର୍ଯ୍ୟନ୍ତ। ପ୍ରଶ୍ନ 21 କେଉଁ ହାତୀ ପ୍ରଜାତିର କାନ ସବୁଠାରୁ ବଡ଼? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଫ୍ରିକୀୟ ବୁଦା ହାତୀ। ପ୍ରଶ୍ନ 22 କାହା ଦ୍ୱାରା ଆମେ ଘରେ ବସି ରଥଯାତ୍ରା ଦେଖିପାରିବା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୂରଦର୍ଶନ। ପ୍ରଶ୍ନ 23 ପୃଥିବୀର ରୁଟି ଝଡ଼ି କେଉଁ ତୃଣଭୂମିକୁ କୁହାଯାଏ?
ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି ପ୍ରେରୀ। ପ୍ରଶ୍ନ 24 ପୃଥିବୀର ପଶୁଶାଳା କେଉଁ ତୃଣଭୂମିକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ସାଭାନା। ଆଜିର ହୋମୱାର୍କ ପ୍ରଶ୍ନ ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ମୋର ପ୍ରିୟ ସାଙ୍ଗମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ।